ଭଟଲି ବ୍ଲକ ପରିସରରେ ଆଜି ବୁଧବାର ଦିନ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଦେଇ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭଟଲି ବିଡ଼ିଓ ଧୀରେନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭଟଲି ବିପିଏମ୍ ଶରତ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ପୂର୍ବତନ RCMS ସଭାପତି ହେମନ୍ତ ପଣ୍ଡା, ଉର୍ଦ୍ଧୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, କେଶେଇପାଲି ସରପଞ୍ଚ ସୁପାଳ ସାହୁ, କେଲେଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ପ୍ରଧାନ, ସୁକୁଡ଼ା ସରପଞ୍ଚ ନୀଳିମା ବଞ୍ଚୋର, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ନାରଙ୍ଗପୁର ସରପଞ୍ଚ ପିଙ୍କି ପାଣ୍ଡେଙ୍କ ସମେତ ସରପଞ୍ଚ ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଏଥିରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଅବିବାହିତା, ସ୍ୱାମୀ ପରିତ୍ୟକ୍ତା ଏବଂ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ସୁଶାନ୍ତ ସିଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋଚନା କରିବା ସହ ଭଟଲି ବ୍ଲକ ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକ ସୁଲହଟି ପଞ୍ଚାୟତର 2332 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।